ଆରବ୍ୟ ରଜନୀର ଅଜଣା କାହାଣୀ ଅକୃତଜ୍ଞର ପ୍ରାପ୍ୟ ଲେଖକ ମନୋଜ ଦାସ ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ ବୃଦ୍ଧ ସୁଲତାନ ମୃତ୍ୟୁଶଯ୍ୟାରେ ଥାଇ ତରୁଣ ପୁତ୍ରକୁ ପାଖରେ ବସାଇ ତାକୁ ଦେଲେ ତାଙ୍କର ଶେଷ ପରାମର୍ଶ ଯେ ଯାଏ ମୋର ବୃଦ୍ଧ ଉଜିର ଜୀବିତ ଥିବେ ସେ ଯାଏ ତାଙ୍କ ପରାମର୍ଶ ମାନି ଚଳୁଥିବୁ ସେ ଆମମାନଙ୍କର ପ୍ରକୃତ ହିତୈଷୀ ସୁଲତାନଙ୍କ ମୃତ୍ୟୁ ପରେ ଯଥାବିଧି ପୁତ୍ର ଗାଦିରେ ବସିଲେ ବୃଦ୍ଧ ଉଜିରଙ୍କ ତତ୍ତ୍ୱାବଧାନରେ ହିଁ ତାଙ୍କ ଅଭିଷେକ ସମ୍ପନ୍ନ ହେଲା ନୂଆ ସୁଲତାନ ପିତାଙ୍କ ପରାମର୍ଶ ଅନୁସାରେ ଉଜିରଙ୍କୁ ନିଜର ଅଭିଭାବକ ହିସାବରେ ଦେଖୁଥାନ୍ତି କିନ୍ତୁ ଯୁବକ ସୁଲତାନଙ୍କ ଯୁବବନ୍ଧୁମାନେ ଏହା ବରଦାସ୍ତ କରିପାରୁନଥାନ୍ତି କଥା ହେଲା ଯୁବକ ସୁଲତାନ ତାଙ୍କ ପିତାଙ୍କ ଭଳି ସଦ୍ବୁଦ୍ଧି ସମ୍ପନ୍ନ ନଥିଲେ ଶାସନ କାର୍ଯ୍ୟ କିପରି ସୁପରିକଳ୍ପିତ ହେବ ତାଙ୍କ ମନ ସେଥିରେ ନଥିଲା ସଖୀମାନଙ୍କ ସହ ମୌଜ ମଜଲିସରେ ମାତି ରହିବା ଥିଲା ତାଙ୍କ ପ୍ରଧାନ ଆକର୍ଷଣ ବୃଦ୍ଧ ଉଜିର ଥିଲେ ସେଥିରେ ପ୍ରତିବନ୍ଧକ ସବୁଦିନ ସେ ଯଥା ସମୟରେ ସୁଲତାନଙ୍କୁ ଆସି ଦରବାରରେ ବସିବାକୁ ପ୍ରାୟ ବାଧ୍ୟ କରୁଥିଲେ ରାଜ୍ୟର କିପରି ଉନ୍ନତି ହେବ ସେ ବିଷୟରେ ତାଙ୍କ ନିଜ ସହ ଅନ୍ୟ ଯୋଗ୍ୟ ବ୍ୟକ୍ତିମାନଙ୍କ ସହ ସୁଲତାନ ଆଲୋଚନାରେ ଭାଗ ନେବାର ବ୍ୟବସ୍ଥା କରୁଥିଲେ ସୁଲତାନଙ୍କ ମନରେ ଉଜିରଙ୍କ ପ୍ରତି ବିଦ୍ରୋହ ଭାବ ଚାପି ହୋଇ ରହିଥାଏ ଥରେ ସୁଲତାନ ଗୁରୁତର ଅସୁସ୍ଥ ହେଲେ ରାଜ୍ୟର ବୈଦ୍ୟମାନେ ଯଥାସାଧ୍ୟ ଚିକିତ୍ସା କରି ତାଙ୍କୁ ଆରୋଗ୍ୟ କରିପାରିଲେ ନାହିଁ ଦୁଇ ପଡ଼ୋଶୀ ଦେଶର ଦୁଇଜଣ ପ୍ରଖ୍ୟାତ ଚିକିତ୍ସକ ନିମନ୍ତ୍ରିତ ହୋଇଆସିଲେ ସେମାନେ ମଧ୍ୟ ସଫଳ ହେଲେ ନାହିଁ ଉଜିର ସବୁଦିନ ଆସି ସୁଲତାନଙ୍କ ପାଖରେ ଦୀର୍ଘ ସମୟ ବସି ରହୁଥାନ୍ତି ଦିନେ ଦିନେ ସେ ଖଣ୍ଡିଏ ମୋଟା ଖାତା ଧରି ଆସୁଥାନ୍ତି ଏବଂ ମଧ୍ୟେ ମଧ୍ୟେ ତାହା ଓଲଟାଉଥାନ୍ତି ଯେତେବେଳେ କୌଣସି ବୈଦ୍ୟ ସୁଲତାନଙ୍କୁ ଆରୋଗ୍ୟ କରିପାରିଲେ ନାହିଁ ପୁରା ପରିଜନ କନ୍ଦାକଟା କରିବାକୁ ଆରମ୍ଭ କଲେ ଉଜିର ସେ ଖାତାରୁ କିଛି ପଢ଼ି ଏକ ଔଷଧ ପ୍ରସ୍ତୁତ କଲେ ଏବଂ ସୁଲତାନଙ୍କୁ ଦେଲେ ଆଶ୍ଚର୍ଯ୍ୟର କଥା ଦିନ ତିନୋଟି ଭିତରେ ସୁଲତାନ ସୁସ୍ଥ ହୋଇଗଲେ ତେଣିକି ବୃଦ୍ଧ ଉଜିର ଆଉ ସର୍ବଦା ସୁଲତାନଙ୍କ ପାଖରେ ବସିବାର ଆବଶ୍ୟକତା ଅନୁଭବ କଲେ ନାହିଁ ସେ କ୍ଳାନ୍ତ ହୋଇପଡ଼ିଥିଲେ ଏବଂ କିଛି ଦିନ ଘରେ ବିଶ୍ରାମ ନେଲେ ସେହି ଅବସରରେ ସୁଲତାନଙ୍କ ମିତ୍ରମାନେ ଆସି ଉଜିରଙ୍କ ବିରୁଦ୍ଧରେ ଅସଂଖ୍ୟ ମିଥ୍ୟା ଗପି ସୁଲତାନଙ୍କ ମନକୁ ବିଷାକ୍ତ କରିଦେଲେ ବୁଢ଼ାଠାରୁ ସେ ଖାତାଖଣ୍ଡିକ ହସ୍ତଗତ କରିନେବା ବୁଦ୍ଧିମାନର କାମ ହେବ ସେଥିରେ ନାନାଦି ଯାଦୁକାରୀ ମନ୍ତ୍ରଯନ୍ତ୍ରର ରହସ୍ୟ ରହିଛି ଜଣେ ମିତ୍ର ସୁଲତାନଙ୍କୁ କହିଲା ଆମ ସୁଲତାନ ଏତେ ଦିନ ରୋଗରେ କଷ୍ଟ ପାଇଲେ ବୁଢ଼ା ଖାତାରେ ଅସଲ ପ୍ରତିଷେଧକ ମହୌଷଧି ପ୍ରସ୍ତୁତିର ପଦ୍ଧତି ଲେଖାଥିବା ସତ୍ତ୍ୱେ ସେ କାହିଁକି ତାହା ଜଣାଉନଥିଲା ଆଉ ଜଣେ ମିତ୍ର ପ୍ରଶ୍ନ କଲା ସେ ଯୁବକମାନଙ୍କୁ ସମର୍ଥନ କଲେ ସୁଲତାନଙ୍କର ଆଉ କେତେଜଣ ବରିଷ୍ଠ କର୍ମଚାରୀ ଉଜିରଙ୍କ ନ୍ୟାୟପରାୟଣତା ଯୋଗୁଁ ସେମାନେ ଦୁର୍ନୀତି କରିବାର ବିଶେଷ ସୁଯୋଗ ପାଉନଥିଲେ ସେମାନେ ଜଣ ଜଣ କରି ସୁଲତାନଙ୍କ ଆଗରେ ଯାହା ଗପିଲେ ତାର ସାରାଂଶ ହେଲା ବୈଦ୍ୟମାନେ ଉଜିରଙ୍କ ଦ୍ୱାରା ପ୍ରଭାବିତ ହୋଇ ଏବଂ ତାଙ୍କଠୁ ପ୍ରଚୁର ଅର୍ଥ ପାଇ ସୁଲତାନଙ୍କୁ ଆରୋଗ୍ୟ କରୁନଥିଲେ ଶେଷରେ ସେ ନିଜେ ତାଙ୍କୁ ଆରୋଗ୍ୟ କରିବା ଦ୍ୱାରା ସୁଲତାନଙ୍କ ଜୀବନ ତାଙ୍କରି ହାତରେ ସେ ଏହା ହିଁ ପ୍ରମାଣ କରିବାକୁ ମନ କରୁଥିଲେ ହେ ଆମର ହର୍ତ୍ତାକର୍ତ୍ତା ସୁଲତାନ ଗୋଟିଏ କଥା ଭାବି ଦେଖନ୍ତୁ ଯିଏ ଆପଣଙ୍କୁ ଅକ୍ଳେଶରେ ଭଲ କରିଦେଇପାରିଲା ସେ ଅକ୍ଳେଶରେ ଆପଣଙ୍କ ମନ୍ଦ ନ କରିପାରିବ କାହିଁକି ଅର୍ଥାତ୍ ଆପଣଙ୍କ ଜୀବନ ନେଇ ନ ପାରିବ କାହିଁକି ଏ ପ୍ରଶ୍ନଟି ଉତ୍ଥାପନ କଲା ଜଣେ ଧୂର୍ତ୍ତ ବୁଦ୍ଧି ବିବେକ ଶୂନ୍ୟ ସୁଲତାନଙ୍କୁ ପ୍ରଶ୍ନଟି ଖୁବ୍ ଯୁକ୍ତିଯୁକ୍ତ ମନେ ହେଲା ପରଦିନ ଉଜିର ଦରବାରକୁ ଆସିବା ମାତ୍ରେ ସୁଲତାନ ପଚାରିଲେ ଆଚ୍ଛା ଆପଣଙ୍କର ସେ ଖାତାଟିରେ କ'ଣ ସବୁ ଯାଦୁମନ୍ତ୍ର ରହିଛି ଯାଦୁମନ୍ତ୍ର ନା ସୁଲତାନ ସେ ଗୋଟିକରେ ଗତ 60 ବର୍ଷ ଧରି ମୁଁ ଯେତେ ଯାହା ମୂଲ୍ୟବାନ ତଥ୍ୟ ସଂଗ୍ରହ କରିଛି କିମ୍ବା ଜ୍ଞାନଗର୍ଭକ କଥା ଶୁଣିଛି ସେସବୁ ଲିପିବଦ୍ଧ କରି ରଖିଛି
ଜଣେ ମହାପୁରୁଷ ସେ ଖାତାଟିକୁ ଆଶିଷ ଦେଇଛନ୍ତି, ମୋ ପାଇଁ ତାହା ପ୍ରାଣଠାରୁ ବଡ଼। ଆପଣଙ୍କ ବ୍ୟାଧିର ଔଷଧ ବହୁ ବର୍ଷ ତଳେ ଜଣେ ମହାନ ବୈଦ୍ୟଙ୍କଠାରୁ ଜାଣି ଲେଖି ରଖିଥିଲି। ବଡ଼ ବଡ଼ ଚିକିତ୍ସକମାନେ ଆପଣଙ୍କ ଆରୋଗ୍ୟ ନିମନ୍ତେ ଚେଷ୍ଟା କରୁଥିଲେ, ତେଣୁ ମୁଁ ମୋ ଔଷଧ ପ୍ରୟୋଗ କରିବାର ସାହସ କରୁନଥିଲି। ଯେତେବେଳେ ସେମାନେ ହାଲ୍ ଛାଡ଼ିଦେଲେ, ମୁଁ ଆଉ ବିଳମ୍ବ କରିବା ଉଚିତ ନୁହେଁ ବୋଲି ବିଚାରି ମୋ ଔଷଧ ପ୍ରୟୋଗ କଲି। ଭଗବାନଙ୍କ କୃପାରୁ ଔଷଧ କାମ ଦେଲା, ଉଜିର କହିଲେ। କାମ ଦେଲା ମାନେ ତାହା ଖୁବ୍ କଡ଼ା ଔଷଧ। ଟିକିଏ ଏପଟ ସେପଟ ହୋଇଥିଲେ ସୁଲତାନଙ୍କ ମହାମୂଲ୍ୟବାନ ପ୍ରାଣଟି ପଳାଇ ଯାଇନଥାନ୍ତା ବୋଲି କିଏ କହିବ। ଜଣେ ମିତ୍ର ଜେରା କଲା, ଶୁଣ ବାବୁ, ତମ ପ୍ରଶ୍ନ ମୋତେ ବଡ଼ ଅଖାଡ଼ୁଆ ଲାଗୁଛି। ସୁଲତାନଙ୍କ ମହାମୂଲ୍ୟବାନ ପ୍ରାଣଟି ପଳାଇ ଯିବାକୁ ବସିଥିଲା, ତାକୁ ଅଟକାଇ ରଖିବାର ପନ୍ଥା ଜାଣି ମଧ୍ୟ ମୁଁ ଚୁପଚାପ ରହିଥାନ୍ତି ବୋଲି ତମେ କହୁଛ? ଉଜିର ଗମ୍ଭୀର କଣ୍ଠରେ ପ୍ରଶ୍ନ କଲେ। ସମସ୍ତେ ମିଶି ଉଜିରଙ୍କୁ ଯେତେ ଦୂର ସମ୍ଭବ ବିବ୍ରତ ଓ ବିରକ୍ତ କରିବାର ଚେଷ୍ଟା କଲେ। ସୁଲତାନ ଚୁପଚାପ ବସି ମୃଦୁ ମୃଦୁ ହସୁଥାନ୍ତି ଏବଂ ବୃଦ୍ଧ ଉଜିରଙ୍କ ହୀନସ୍ଥା ହେବା ଦଶାକୁ ଉପଭୋଗ କରୁଥାନ୍ତି। ଶେଷକୁ ସେ ତାଙ୍କ ରାୟ ଶୁଣାଇଲେ, ଉଜିର, ତୁମେ ଗୋଟାଏ କାମ କର, ତମର ସେ ଯାଦୁମନ୍ତ୍ର ଭରା ଖାତାଟିକୁ ଆମ୍ଭକୁ ଦେଇଦିଅ। କ୍ଷମା କରନ୍ତୁ, ସେ ଖାତା ଖଣ୍ଡିକ ମୋର ଜୀବନସାଥୀ, ସେ ଖଣ୍ଡିକ ମୋ ଠାରୁ ଛଡ଼େଇ ନେଲେ ମୁଁ ବଞ୍ଚିବି ନାହିଁ, ଉଜିର କହିଲେ। ତମେ ତ ବହୁ ବର୍ଷ ବଞ୍ଚିଲଣି ଉଜିର, କେହି ଜଣେ ମନ୍ତବ୍ୟ ଦେଲା। ଏହାପରେ ଆହୁରି କିଛି ସମୟ ଯୁକ୍ତିତର୍କ ଚାଲିଲା। ସୁଲତାନ ଶେଷକୁ କହିଲେ, ଉଜିର, ଆମ୍ଭର ସିଦ୍ଧାନ୍ତ, ଖାତା ଖଣ୍ଡିକ ଆମେ ନେଇନେବା, ଯାଅ ଆଣ। ସୁଲତାନ, ତାର ଅର୍ଥ ଆପଣ ମୋର ଜୀବନଟି ମଧ୍ୟ ନେଇନେବେ? ଉଜିର କହିଲେ, ବେଶ, ତାହା ହିଁ ହେବ। ଖାତାଟି ନେଇନେବା ସଙ୍ଗେ ସଙ୍ଗେ ତୁମ୍ଭ ମୁଣ୍ଡଟି ମଧ୍ୟ ନେବା, ପ୍ରସ୍ତୁତ? ରାଗିଯାଇ କହିଲେ ସୁଲତାନ, ନା, ପ୍ରସ୍ତୁତ ନୁହେଁ, ଆଜି ରାତିକ ମୋ ଖାତାଟି ସହ ରହିବାକୁ ଦିଅନ୍ତୁ, ଆଗାମୀକାଲି ଆପଣ ମୋ ଖାତା ତଥା ମୋ ଜୀବନ ନେବେ। ଉଜିର କହିଲେ, ବେଶ, ତାହା ହିଁ ହେବ। ରାତିରେ କାଳେ ଉଜିର ସହର ଛାଡ଼ି ପଳାଇବେ, ସେଥିପାଇଁ ତାଙ୍କ ଘର ଚାରିଦିଗରେ ପ୍ରହରୀ ନିଯୁକ୍ତ ହେଲେ। ସକାଳେ ଉଜିର ଖାତା ସହ ଆସି ଦରବାରରେ ଉପସ୍ଥିତ ହେଲେ ଏବଂ ଖାତାଟି ସୁଲତାନଙ୍କୁ ଦେଇ କହିଲେ, ଆପଣ ତ ଜାଣନ୍ତି ଏଥିରେ ଅନେକ ଯାଦୁମନ୍ତ୍ର ରହିଛି, ମୋ ମୁଣ୍ଡକାଟ ଉତ୍ତାରୁ ଆପଣଙ୍କ ସାମ୍ନାରେ ଗୋଟାଏ ଆଧାର ଉପରେ ମୁଣ୍ଡଟିକୁ ରଖିବେ, ତାପରେ ମୂଳରୁ ମୋ ଖାତା ପୃଷ୍ଠା ପରେ ପୃଷ୍ଠା ଓଲଟାଇ ଯିବେ, କୌଣସି ସ୍ଥାନରେ ଦେଖିବେ ଏମିତି ମନ୍ତ୍ରଟିଏ ଯାହା ପଢ଼ି ମୋ ମୁଣ୍ଡ ଆଡ଼େ ଦୃଷ୍ଟିପାତ କଲେ କଟା ମୁଣ୍ଡ କଥା କହିବ, ଆପଣଙ୍କ ଭବିଷ୍ୟତ କଥା କହିଦେବ। ସତେ? ଧନ୍ୟବାଦ। ସୁଲତାନ ଖାତାଟି ଗ୍ରହଣ କରି ପ୍ରସ୍ତୁତ ଥିବା ଘାତକକୁ ଇଙ୍ଗିତ ଦେଲେ। ସେ ଉଜିରଙ୍କ ମୁଣ୍ଡ କାଟ କଲା, ମୁଣ୍ଡଟିକୁ ଗୋଟିଏ ଥାଳିରେ ଚୌକି ଉପରେ ରଖାଗଲା ଏବଂ ସେ ଗୋଟିକୁ ସୁଲତାନଙ୍କ ସାମ୍ନାରେ ଆଣି ଥୁଆ ହେଲା। ସୁଲତାନ ମୋଟା ଖାତାର ପୃଷ୍ଠା ପରେ ପୃଷ୍ଠା ଓଲଟାଉଥାନ୍ତି ଗଭୀର ଆଗ୍ରହ ଭରେ। କେଉଁଠାରେ ଲିଖିତ କଟାମୁଣ୍ଡକୁ କଥା କୁହାଇବାର ମନ୍ତ୍ର? ଶେଷ ପୃଷ୍ଠାରେ ଯାଇ ମିଳିଲା ତାର ସୂତ୍ର। ଲେଖାଟିର ଶିରୋନାମା ଦେଖି ସୁଲତାନ ତାହା ବୁଝିଗଲେ ଓ ଗଭୀର ଧ୍ୟାନ ଦେଇ ତାହା ପଢ଼ିଲେ। ଚାହୁଁ ତାଙ୍କ ନିଜ ମୁଖମଣ୍ଡଳ ଆତଙ୍କ ଓ ଯନ୍ତ୍ରଣାରେ ବିକୃତ ଦେଖାଗଲା। ସେ ଥରେ ମାତ୍ର କଟା ମୁଣ୍ଡ ଆଡ଼େ ଭୟାର୍ତ୍ତ ଦୃଷ୍ଟି ନିକ୍ଷେପ କରି ନିଜ ସିଂହାସନରୁ ଟଳି ପଡ଼ିଲେ। ପାତ୍ରମିତ୍ରମାନେ ଦୌଡ଼ି ଆସି ତାଙ୍କୁ ଉଠାଇଲେ, କିନ୍ତୁ ସେ ଆଉ ଜୀବନରେ ନଥିଲେ। ତାପରେ ସେମାନେ ଖାତାର ଶେଷ ପୃଷ୍ଠା ପଢ଼ିଲେ। ଶିରୋନାମା ଥିଲା, କୃତଜ୍ଞ ସୁଲତାନ, ଏହା ହିଁ ତୋତେ କଟାମୁଣ୍ଡର ବାର୍ତ୍ତା। ତାପରେ ଲେଖାଥିଲା, ଏ ଖାତାର ପ୍ରତିପୃଷ୍ଠାର କଡ଼େ କଡ଼େ ଭୟାବହ ବିଷ ଲେପାଯାଇଛି, ତୋର ଅଭ୍ୟାସ, ତୁ ପ୍ରତିପୃଷ୍ଠା ଓଲଟାଇବା ପୂର୍ବରୁ
ଜିଭରେ ଆଙ୍ଗୁଳି ଦେଇ ତାକୁ ଭିଜାଇ ନେଉ। ଯେଉଁ ବିଷ ଇତିମଧ୍ୟରେ ତୋ ଦେହରେ ଚହଟି ଗଲାଣି, ତାର ପ୍ରତିକ୍ରିୟା ଖଣ୍ଡନ କଲା ଭଳି ଔଷଧ ଅଦ୍ୟାବଧି ଆବିଷ୍କାର ହୋଇନାହିଁ। ସମସ୍ତେ ସ୍ତବ୍ଧ ହୋଇ ରହିଲେ। ତରୁଣ ସୁଲତାନଙ୍କର ଉତ୍ତରାଧିକାରୀ କେହି ନଥିଲେ। ଜଣେ ପଡ଼ୋଶୀ ସୁଲତାନ ଅଚିରେ ସେ ରାଜ୍ୟ ଆକ୍ରମଣ କରି ସୁଲତାନଙ୍କର ମିତ୍ରମାନଙ୍କୁ ହତ୍ୟା କଲେ ଏବଂ ସେ ମୁଲକକୁ ନିଜ ରାଜ୍ୟ ସହ ମିଶାଇଦେଲେ।